ଗଜପତି ଜିଲ୍ଲାରେ ତିତିଲି ବାତ୍ୟା ପରେ ହୋଇଥିବା କ୍ଷୟକ୍ଷତିରେ ଆଜି ଯାଏ ମିଳିନି ସରକାରଙ୍କ ସୁବିଧା ଓ ସହଯୋଗ ରାଶି ବୋଲି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ରାୟଗଡ଼ ବ୍ଲକର ରାଜପୁର ଗ୍ରାମର କିଛି ଗ୍ରାମବାସୀ। ଅଭିଯୋଗ ଏହା ଥିଲା ଯେ ଗତ ତିତିଲି ବାତ୍ୟାରେ ଘର ଛାତ ସହ ଘର ହରାଇଥିଲେ ହେଁ ବସ୍ତାଟି ଚାଉଳ ଓ ହଜାର ଟଙ୍କା ପାଇଥିବା ବେଳେ ଅନ୍ୟ କୌଣସି ସାହାଯ୍ୟ ରାଶି ପାଇନାହାନ୍ତି। ଆରଆଇ ଆସି ଦେଖି ଦେଇଗଲେ ହେଲେ ସହଯୋଗ ମିଳିନଥିବା ଅଭିଯୋଗ କରିଥିଲେ ଅଭିଯୋଗକାରୀ। କୋଉ ଗାଁ ତମର? ରାଜପୁର। କଣ ହେଇଛି ଜିଲ୍ଲାପାଳଙ୍କୁ ଦେଖିବାକୁ ଆସିଥିଲେ? ତିତିଲିରେ ଘର ସବୁ ଭାଙ୍ଗି ଯାଇଛି, ଆରଆଇ ମୁଁ ଆସିଥିଲେ, କଣ ପଇସା ପତ୍ର କିଛି ଆସିନି, ଗରିବ ଲୋକ ଯାକ ସବୁ। କେତେ ପରିବାର ରହୁଛ ସେଠି? ସେଠି ପ୍ରାୟ 25-26 ଜଣ ପରିବାର ଅଛି। ମାନେ କେତେ ଜଣ ଘର ଭାଙ୍ଗିଛି? ସବୁ 5-6 ଜଣଙ୍କ ଭାଙ୍ଗିଯାଇଛି। ମାନେ ଯେତେବେଳେ ଆରଆଇ ଆସିଥିଲେ ଆରଆଇ କଣ ରିପୋର୍ଟ ଦେଇଛି? ହଁ, ତାଙ୍କ ଆରଆଇ କହିଲେ ପଇସା ଦେବ ବୋଲି କହିଲେ, ପୁରା ଭାଙ୍ଗିଯିବା ଲୋକର ପଇସା ଦେବ। କେବେ ଆସିଥିଲେ ଆରଆଇ? କେବେ ଆସିଥିଲେ? ସେଟା କେତେଦିନ ପରେ ଆସିଥିଲା? କେତେଦିନ ହେବ ସେଟା ଆଇଛୁ? ଏବେ ମାସେ ଦୁଇ ମାସ ହେଲା ଯାଇ ତମକୁ କିଛି ସୁବିଧା ମିଳିନି? ସୁବିଧା ମିଳିନି? ଦୁଇ ମାସ ହେଲା ନା କିଛି ମିଳିଛି। ଗୁରୁବାର ଦୋଳି। କୋଉ ଗାଁ ତମର? ରାଜପୁର। କ'ଣ ହେଇଛି ଯେଉଁ ଜିଲ୍ଲାପାଳ ଦେଖା କରିବାକୁ ଆସିଲ? ଜିଲ୍ଲାପାଳ ଦେଖିବାକୁ ଆସିବା କାରଣ କିସ? ଏମିତି ତିତିଲି ଦ୍ୱାର ପୁରା ଘର ଦ୍ୱାର ପୁରା ଭାଗି ଯାଇଛି, ଆଉ କିଛି ନାହିଁ। ନାଇଁ, ତିତିଲି ପରେ ତ ଆରଆଇ ତମ ଗାଁକୁ ଯାଇଥିବେ, ଆରଆଇ ତମକୁ ଦେଖିଲେ କି? ହଁ, ଦେଖିଲେ। କ'ଣ କହିଲେ ଆରଆଇ? ଲେଖିକି ନେଲେ। ଲେଖିନେଲେ କେତେଦିନ ହେଲା ତମକୁ କିଛି ମିଳିନି ବୋଲି? ନାଇଁ, କିଛି ତ ନାହିଁ, ମାସେ ହେଲାନି। ନାଇଁ, ଟାର୍ପଲିନ ଯେଉଁ ଯେଉଁ ସୁବିଧା ଗୁଡ଼ା ଥିଲା ସେ ସୁବିଧା ଗୁଡ଼ା ତମେ ପାଇଛ ନା ନାହିଁ? ଟାର୍ପଲିନ ଯାଏ ଚାଉଳ ଫାଉଳ ଯାହା ମିଳିଲା ଚାଉଳ ପାଇଛ? କେତେ ପାଇଛ ଚାଉଳ? କିଛି ନା କିଛି ହେଲେ ସାହାଯ୍ୟ କଲେ ବୋଲେ, ଆମେ ଗରିବ ମାନଙ୍କୁ ସାହାଯ୍ୟ କଲେ ବୋଲେ। ଆଉ ଏ ବର୍ଷ ତ କପା ତ ସବୁ ଗଲା, ମୁଗ ଦେଇଗଲା, ଆଉ ମୂଳିଆ ମୂଳିଆ ହେଇଗଲା। ଆଉ ପଇସା କିଛି ନା କିଛି ହେଲେ ସାହାଯ୍ୟ କଲେ ଆମେ ଟିକେ ସାହାଯ୍ୟ ପାଇବୁ ବୋଲିକି ଆସୁଛୁ। ଜିଲ୍ଲା ପ୍ରଶାସନ ଯେତେ ତତ୍ପର ହୋଇ ରିଲିଫ କାମ କରୁଥିଲେ ହେଁ ଏପରି ଅଭିଯୋଗ ହେବା ଦୁଃଖପୂର୍ଣ୍ଣ। ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନରେ ତଳିଆ କର୍ମଚାରୀ କିଭଳି କାମ କରୁଛନ୍ତି ତାହା ଏଥିରେ ସ୍ପଷ୍ଟ ବାରି ହେଉଛି। ଏକେ ପଟିନ୍ ଟିଭି ରିପୋର୍ଟିଂ, ପାରଳାଖେମୁଣ୍ଡି।